ଓଡ଼ିଶାର ଚକାଚକ ଭିତରେ ଫମ୍ପା ପୂର୍ବତନ ବିଜେଡି ସରକାରର ଅପାରଗତା ବ୍ରହ୍ମଗିରିରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା କେବଳ ସବୁଜ ରଙ୍ଗ ବଳୟରେ ଆମ୍ବ ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ରେଫରାଲ ସେଣ୍ଟର ଏ ହେଉଛି ପୁରୀ ସହର ଉପକଣ୍ଠ ବ୍ରହ୍ମଗିରିର ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ବାହାରୁ ଦେଖିଲେ ଲାଗୁଛି ନୂଆ ହସ୍ପିଟାଲ କିନ୍ତୁ ଭିତରେ ମିଳିନି ସାଧାରଣ ରୋଗୀ ସେବା ସାମାନ୍ୟ ଜ୍ୱର ଝାଡ଼ା ହେଲେ ବି ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ ହସ୍ପିଟାଲର ଭାରପ୍ରାପ୍ତ ଇନ୍ଚାର୍ଜଙ୍କ ମନୋମୁଖୀ କାର୍ଯ୍ୟ ସ୍ୱାସ୍ଥ୍ୟ ସେବାକୁ ଦୁର୍ବଳ କରିଦେଇଥିବା ଅଭିଯୋଗ ହୋଇଛି ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଉପସ୍ଥିତ ଡାକ୍ତର ପୁରୀ ଭୁବନେଶ୍ୱର ଏବଂ କଟକ ରେଫର କରିଦେଉଛନ୍ତି ଆଜିର କଥା ନୁହେଁ ବ୍ରହ୍ମଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ଆଜିର କଥା ନୁହେଁ ଇଏ ଅନେକ ଦିନ କଥା ଇଏ ଯେତେଗୁଡ଼ି ପୁରପଲ୍ଲୀ ଅଞ୍ଚଳରେ ଯେତେଗୁଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସବୁଠି ଆପଣ ଜାଣନ୍ତୁ କେବଳ ରେଫର ଜିନିଷଟି ପାଇବେ ଏହା ବ୍ୟତୀତ ଆପଣ ଏଠି ଆଉ କିଛି ଉପକାର ପାଇବେନି ସାଧାରଣ ସାମାନ୍ୟ ରୋଗ ବି ରେଫର ଆଜ୍ଞା ଥଣ୍ଡା ଖାସଟିଏ ହେଲେ ପୁରୀ ପଠାଇ ଦେଉଛନ୍ତି ତମେ ଅମୁକ ଟେଷ୍ଟ କର ସମୁକ ଟେଷ୍ଟ କର ପୁରୀ ଯାହା ହେଉ ସିଭିୟର ଅଛି ତା ମାନେ ଏଠି ସେଠି ଯେଉଁ ଡାକ୍ତର ପାଠ ପଢ଼ିଛନ୍ତି ସେମାନେ କ'ଣ ଗୋଟେ ଅଧିକ ପାଠ ପଢ଼ିଛନ୍ତି ଏଠି ଯେଉଁ ଡାକ୍ତର ପାଠ ପଢ଼ିଛନ୍ତି କ'ଣ କମ୍ ପାଠ ପଢ଼ିଛନ୍ତି କି ବ୍ରହ୍ମଗିରିର 25ଟି ପଞ୍ଚାୟତ ଏବଂ କୃଷ୍ଣ ପ୍ରସାଦ ବ୍ଲକର 7ଟି ପଞ୍ଚାୟତର ପ୍ରାୟ 2 ଲକ୍ଷ ଲୋକେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି କିନ୍ତୁ ଡାକ୍ତରଖାନାରେ 108 ଆମ୍ବୁଲାନ୍ସ ନଥିବାରୁ ରୋଗୀମାନେ ଗାଡ଼ି ଭଡ଼ା କରି ପୁରୀ କିମ୍ବା ଭୁବନେଶ୍ୱର ଯାଇଥାନ୍ତି ହସ୍ପିଟାଲରେ ଅଧୀକ୍ଷକ ମେଡିସିନ୍ ବିଶେଷଜ୍ଞ ଶିଶୁ ରୋଗ ବିଶେଷଜ୍ଞ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଶଲ୍ୟ ବା ସର୍ଜରୀ ବିଶେଷଜ୍ଞ ବିଭାଗର ଗୋଟିଏ ଲେଖାଏଁ ସ୍ଥାୟୀ ପଦବୀ ରହିଥିବା ବେଳେ ଉକ୍ତ ହସ୍ପିଟାଲରେ ଏହିସବୁ ପଦବୀ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ଏକ୍ସରେ ଅଲ୍ଟ୍ରାସାଉଣ୍ଡ ଭଳି ଅନେକ ସେବା ଏଠାରେ ମିଳୁନି ନିରମୟ ମଧ୍ୟ ସଠିକ୍ ସମୟରେ ଖୋଲୁନଥିବାରୁ ଚିନ୍ତାର କାରଣ ପାଲଟିଛି ଯେତିକି ଜଣ ଡାକ୍ତର ରହିବା କଥା ଅଭିଜ୍ଞ ଡାକ୍ତର ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଡାକ୍ତର ସେଠି ନାହାନ୍ତି ଏଠି ଆଇସିୟୁ ଡାକ୍ତରମାନେ କାମ ଚଳାଉଥିଲେ ଅତୀତରେ ଫାର୍ମାସିଷ୍ଟମାନେ କାର୍ଯ୍ୟ ଚଳାଉଥିଲେ ଆଉ ବଡ଼ ଦୁଃଖର କଥା ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯିଏ ସୁପରିନଟେଣ୍ଡେଣ୍ଟ ଅଛନ୍ତି ସେ ବର୍ତ୍ତମାନ ଏଇ ହେଡ଼କ୍ୱାର୍ଟର ରହିବା କଥା କିନ୍ତୁ ତାଙ୍କୁ ଦିନେ ଆମେ ହେଡ଼କ୍ୱାର୍ଟର ଦେଖୁନୁ କି ତାଙ୍କର ଏଇ ସ୍ୱାସ୍ଥ୍ୟ ସେବାକୁ ବୁଝିବା ପାଇଁ ତାଙ୍କର ସେଭଳି ମନୋବଳ ସେଭଳି ତାଙ୍କର ମନୋବଳ ନାହିଁ ପେସେଣ୍ଟ ମାନଙ୍କୁ ବହୁତ ଅସୁବିଧା ହେଉଛି କେବଳ କେରାଣ୍ଡିଆ ସିଏଚ୍ସିରେ ନାହିଁ ଆପଣ ପଣସ୍ପଦା ପିଏଚ୍ସି କଥା କୁହନ୍ତୁ କିମ୍ବା ନୂଆପଡ଼ା ସିଏଚ୍ସି କଥା କହୁଛୁ ସବୁଆଡ଼େ ମୁଁ ଯାଇକି ଅଲରେଡି ଦେଖିକି ଆସିସାରିଛି ଏଇଟା ମୁଁ ଭାବୁଛି ଗୋଟେ ଅଧିକ ବଡ଼ ଇସ୍ୟୁ ଯୋଉଟା କେବଳ ଆମର ନିର୍ବାଚନ ମଣ୍ଡଳୀରେ ନାହିଁ ଏଇଟା ପୁରା ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ ରହିଆସିଛି ଏଇ ଇସ୍ୟୁକୁ ସମାଧାନ କରିବା ପାଇଁ ସମସ୍ତଙ୍କର କୋଅର୍ଡିନେସନରେ ଏବଂ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ଡିସ୍କସ୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ତେଣୁ ଏବେ ସରକାର ପରିବର୍ତ୍ତନ ହୋଇଥିବାରୁ ବ୍ରହ୍ମଗିରିବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ